ଏ ଗଛଠୁ ଆହୁରି 15 ଫୁଟ ପାଖାପାଖି ଆହୁରି ଉଚ୍ଚାରେ ଜଳୁଥିଲା। ଇଏ ଘର ଆଉ ମାନେ ଏବେ ଏଇ ଯେ ନୂଆ ଏବେ ତିଆରି ହେଇଛି, 6 ମାସ ତଳେ ନୂଆ ଘର ତିଆରି ହେଇଥିଲା। ସିଏ ଦେଖିଲା ବେଳକୁ ଆମେ ସକାଳେ ରାତିରେ ଯାହା ହେଲା ଅବସ୍ଥା, ମାନେ ସେ ଘରେ ବି ଲୋକ କେହି ରହିଲେନି, ଏ ଚାରିପଟ ସାଇଡ୍ କୌଣସି ଲୋକ ରହିନାହାନ୍ତି ଘର ଭିତରେ, ସମସ୍ତେ ରାସ୍ତା ଉପରୁ ପଳାଇଛନ୍ତି, ପିଲାଠୁ ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ବୟସ୍କ ଲୋକ ଉପରେ ପୁରା ଭୟରେ ପଳାଇ ଆସିଛନ୍ତି ସମସ୍ତେ। କେବେ ଦେଖିନଥିଲୁ, ଏଇଟା ପ୍ରଥମ ଥର କହିବାକୁ ଗଲେ ଦେଖିଲୁ ଏଇ ଜିନିଷଟା, ଆଗରୁ ଆମେ ଏତେ ଦେଖିନଥିଲୁ। 20 ଟଙ୍କା ହବ, କମ୍ରେ 20 ଟଙ୍କା ହବ। କ'ଣ କ'ଣ ସବୁ ଥିଲା? ସବୁ କାଠ ଥିଲା, ଫର୍ଣ୍ଣିଚର୍ ଥିଲା। କେଉଁ କାଠ ସବୁ? ଶାଳ, ଶାଗୁଆନ, ପିଆ ଶାଳ। କେତେବେଳେ ଖବର ପାଇଲେ? କ'ଣ ପାଇଲେ ଖବର? ପାଇଲି ମୁଁ 11:30 ପାଇଲି ଖବର। ମୁଁ ସାଙ୍ଗେ ସାଙ୍ଗେ ଆଇଲା ବେଳକୁ ନିଆଁ ଲାଗିଲାଣି ସବୁଠୁ ପୁରା। ଆଉ ତାପରେ ଖାଲି କି ମୋଟରସାଇକେଲ ଗୋଟେ ବାହାର କରିଦେଲୁ, ଆଉ ମୋଟରସାଇକେଲଟା ଆଉ ଏଇ ଦୁଇଟା 2-4ଟା କାଠ ଚଗଡ଼ ଫଟା ବାହାରିଲା, ଆଉ କିଛି ବାହାର କରି ହେଲାନି। ଆଉ ଅଫିସ ବାହାର କରି ହେଲାନି, ଅଫିସ ଲାଗିଲା। ତାପରେ ଅଗ୍ନିଶମ ଡାକିଲୁ, ସିଏ ଆସିଲା ଘଣ୍ଟେ ଡେରି ହେଲା, ଆଗରୁ ଆସିଲା ତାଙ୍କ ଘଣ୍ଟେ ଡେରି ହେଲା। ସିଏ ଆସ ପୁରା ପୁରା ଫାୟାର ହେଇଗଲା ଭିତରୁ ଲାଗିଗଲାଣି ପୁରା। ଆଉ ଫାୟାର ଇକ୍ୟୁପମେଣ୍ଟ ରଖିଥିଲେ ଏତେ ବଡ଼ ଟିମ୍ବରଟେ କରିଛନ୍ତି? ନା ନା, ଆମର ପାଣି ଫାଣି ଯେଉଁ ଅଛି ଯେ, ଏଠି ଆମର ସବୁ ପଏଣ୍ଟ ଅଛି, ପଏଣ୍ଟ କିଛି କାମ କଲାନି ସେ ତଳକୁ। ଆମ ସବୁ 4-5ଟା ପଏଣ୍ଟ ଏଠି ଅଛି। ଫାୟାର କିଛି ଇକ୍ୟୁପମେଣ୍ଟ କୌଣସି ଇକ୍ୟୁପମେଣ୍ଟ ରଖିନାହାନ୍ତି ଏଠି? ମାନେ ହଠାତ ଯଦି ହଠାତ୍ ପାଣି ତ ଆଉ ଆମର ଟ୍ୟାପ୍ ଅଛି, ବୁଝିପାରିଲେ, ଟ୍ୟାପ୍ ଅଛି, ମୋଟର ଥିଲା ଏଠି। ମୋର ବେଶୀ ଆଶା ସର୍ଟ ସର୍କିଟ ହେଇଥିବ। ସର୍ଟ ସର୍କିଟ ନା ନାଇଁ, ଆପଣଙ୍କ କର୍ମଚାରୀ ମାନେ କ'ଣ? ନାଇଁ ନାଇଁ, କେହି ଆମେ ନଥିଲି, କେହି ରହୁନାହାନ୍ତି। ନାଇଁ କିଛି ମଶା ଧୂଆଁ ଦେଉଥିଲେ କି ସନ୍ଧ୍ୟା ସମୟରେ? ସିଏ ସନ୍ଧ୍ୟାବେଳେ ଦିଅନ୍ତି, ସନ୍ଧ୍ୟାବେଳେ ଏଇଠି ତ ମୁହଁରେ ଦିଅନ୍ତି, ସେମାନେ ସାଙ୍ଗେ ସାଙ୍ଗେ ଲିଭି ଦିଅନ୍ତି। ଆଉ ଆମର କାମ 7 ବେଳେ ବନ୍ଦ ହେଇଯାଏ ନା, ଆମେ 9ଟା ବେଳକୁ ଗଲୁ। କେହି କର୍ମଚାରୀ ଏଠି ରାତିରେ ଶୁଅନ୍ତି? ନା ନା, ଘରକୁ ପଳାଇବୁ। କହିପାରିବିନି କାହିଁକିନା ମୁଁ ଯଦି ଦେଖି ଜାଣିନି କିଛି, ମୁଁ ଚିନ୍ତା କରୁଛି ଆଜି ସର୍ଟସର୍କିଟ ହେଇଛି ବୋଲି। ସର୍ଟସର୍କିଟରେ ଏତେ ନିଆଁ ଲାଗିଯିବ ଯାହାଫଳରେ ଏତେ କାଠ ଉଠୁଛି ହେଇ ଜଳିଯିବ? ହଁ, ସେଇଟା ମୁଁ ଆଉ ସେଇଟା କିଛି କହିବି, ମୁଁ ଦେଖିନି କିଛି କରିନି, କେମିତି କହିବି କ'ଣ କରିଦେବି। 11 ପ୍ରଥମେ ଆନୁମାନିକ ସମୟ 11:45-12 ଭିତରେ ଯେତେବେଳେ ଖବର ପାଇଲୁ ନିଆଁ ଲାଗିଛି ବୋଲି, ତ ପ୍ରଥମ ଗାଡ଼ି ଧରିକି ଆସିକି ଯେତେବେଳେ ଦେଖିଲି ଯେ ନିଆଁର ପରିମାଣ ବଢ଼ିଯାଇଛି, ଚାରିପଟ ଧରି ସାରିଲାଣି ନିଆଁ, ତ ସାଙ୍ଗେ ସାଙ୍ଗେ କାମ କରିବା ସାଙ୍ଗେ ସାଙ୍ଗେ ଏଫ୍ ସାର୍ଙ୍କୁ ଫୋନ୍ କରିକି ଜଣାଇଲୁ, ଆଉ ଆମର 2ଟା ଗାଡ଼ିକି ମଗାଇଲୁ। ତ ଏଫ୍ ସାର୍ ଆସିଲା ପରେ ସେ ଅଲଗା ସତ୍ୟବାଦୀ ଟେମ୍ପୁଲ ଫାୟାର ଷ୍ଟେସନର 2ଟା ଗାଡ଼ି ଆଉ ବ୍ରହ୍ମଗିରିର ଗୋଟେ ଗାଡ଼ିକି ମଗାଇକି କାମ କରିଛୁ, ଆଉ 4ଟା ପମ୍ପ ବି ଲାଗିଛି। ତାପରେ କ'ଣ ଦେଖିଲେ? କେତେ ଭୟଙ୍କର, ବହୁତ ଭୟଙ୍କର, ଚାରିପଟୁ ନିଆଁ ଧରିଦେଇଥିଲା। ହଁ, ନିଆଁ ଚାରିପଟୁ ଜଳୁଥିଲା। ଦେଖିଛି କିନ୍ତୁ ଏଇଟା ଟିକେ ଭୟଙ୍କର ନିଆଁ, ବଡ଼ ଧରଣର ନିଆଁ ଟିକେ ହେଇଛି, କାହିଁକିନା ତା ଭିତରକୁ ଯେଉଁ ଭଳିଆ ନିଆଁ ଜଳୁଥିଲା ଆଉ ଧୂଆଁ ବି ହେଉଥିଲା, ତା ଭିତରେ କାମ କରିବାକୁ ଟିକେ କଷ୍ଟ ହେଲା, ତଥାପି ଆମେ ଆମ କାମ କରି ଚାଲିଛୁ। ଏପର୍ଯ୍ୟନ୍ତ ବି 12:00 ଏପର୍ଯ୍ୟନ୍ତ କାମ ଚାଲିଛି, ଏପର୍ଯ୍ୟନ୍ତ ବି ବନ୍ଦ ନାହିଁ। ଆଜ୍ଞା, କେହି କଣ୍ଟିନ୍ୟୁଅସ୍ଲି କାମ ଚାଲିଛି ଏପର୍ଯ୍ୟନ୍ତ। ଆପଣଙ୍କୁ ଭୟ ତ ଆଜ୍ଞା, ଆମ କାମ ସେଇଟା ଭୟ ନ କରି ଆମେ ଆମ କାମ କରିଛୁ।